ଗୁଡ଼ାକ ମୋତେ ପାଣି ଆଣ ବାପା ମନେ ଥିଲେ କାଠ ତେଜପତ୍ର ପିଆଜ ଏବେ ତ ପିଆଜ ଭଲ ଭାବରେ ହେଇଯାଇଛି ବଟା ହେଇଥିବା ମସଲା ବଡ଼ି ଏଥିରେ ଲଙ୍କା ପାଉଡର ହଳଦୀ ପାଉଡର ଟମାଟୋ ଗରମ ମସଲା ଅଳ୍ପ କିଛି ପାଣି ଦେବା ମସଲା ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେବା ସିଝିବା ପାଇଁ ଛାଡ଼ିଦେବା ଏଇଠି ଦେଇଦେବା ଡାଲି ଅଟା ହେଇଥିବା ପରିବା ଦେବା ପୁଇ ଶାଗ
ଏବେ ତ ହେଇଯାଇଛି ତରକାରୀ, ଏବେ ତ ଓହ୍ଲେଇ ଦବା। କାନ୍ଦୁ ମୁଣ୍ଡ ମୁଣ୍ଡ ମୁଣ୍ଡ।